ଓଡ଼ିଶାର ଗଣପର୍ବ ହେଉଛି ରଜ। ଏହି ପର୍ବ ଚାରି ଦିନ ଧରି ବହୁ ଆଡ଼ମ୍ବରରେ ପାଳନ କରାଯାଇଥାଏ। ଏଥିପାଇଁ ଚଳଚଞ୍ଚଳ ପୁରଠୁପଲି, କାରଣ ଦୀର୍ଘ ଦୁଇ ବର୍ଷ ପରେ ବିନା କଟକଣାରେ ରଜ ପର୍ବ ପାଳନ କରାଯାଉଛି। ସକାଳୁ ସକାଳୁ କୁଆଁରୀ ଝିଅମାନେ ସ୍ନାନ ସାରି ନୂଆ ବସ୍ତ୍ର ପରିଧାନ କରିଥିଲେ। ପାଦରେ ଅଳତା, ମଥାରେ କୁଙ୍କୁମ ଲଗାଇ ନିଜକୁ ସଜେଇ ହୋଇଥିବା ବେଳେ ଘରେ ଘରେ ମିଠା, ଖିଲି, ପାନ ସାଙ୍ଗକୁ ପୋଡ଼ ପିଠା, ଚକୁଳି ପିଠା, ଆମ୍ବ, ପଣସ, ସପୁରୀର ଆସର ଦେଖିବାକୁ ମିଳିଛି। ସ୍ଥାନେ ସ୍ଥାନେ ପିଲାଏ ଦୋଳି ଖେଳି ରଜକୁ ବେଶ ଆନନ୍ଦର ସହ ପାଳନ କରୁଥିବା ଦେଖାଯାଇଛି। ଆମର ଗାଁ ନାଁ ହେଲା ମିଲିକାପାଙ୍ଗା। ଆମେ ରଜରେ ସବୁ ମାନେ ଛୋଟ ଛୋଟ ପିଲା ଆମେ ସବୁ ମିଶିକି ପାଳନ କରୁ। ଆଉ ଲକଡାଉନରେ ତ ଏମିତି ହେଇପାରୁନଥିଲା, ବଟ୍ ଏବେ ଲକଡାଉନ ଓପେନ୍ ହେଇଥିବାରୁ ଆମେ ସମସ୍ତେ ଏକାଠି ମିଳିମିଶି ପାଳନ କରୁ। ଆଉ ଏମିତି ତିନି ଦିନ ପାଳନ କରୁ, ବହୁତ ଭଲ ଲାଗୁଛି। ଗୁଣପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।